ନୂଆଖାଇ ଆମର ଗଣପର୍ବ। ମାଙ୍କ ପାଖରେ ନବାନ୍ନ ଲାଗି ବଡ଼ଙ୍କୁ ମୁଣ୍ଡିଆ, ସପରିବାର ଏକତ୍ର ଭୋଜନ। ଏ ସପ୍ତାହର ମହା ଉପାୟରେ ନୂଆଖାଇ ପାଳନର ବିଧି ଓ ଏହାର ସୁଫଳ ଡକ୍ଟର ମନୋଜ ଲେଙ୍କାଙ୍କ ସହିତ ଦେଖନ୍ତୁ ଏବଂ ସିଧାସଳଖ ଲାଇଭ୍ରେ କଥା ହେବା ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ମହା ଉପାୟ ସମସ୍ୟା ସମାଧାନର ସରଳ ସୂତ୍ର। 7 ସେପ୍ଟେମ୍ବର ଶନିବାର ସକାଳ 7:30। जदि आपन को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।